ନଟୁ ଓ ଶ୍ୟାମ ସୁନ୍ଦରପୁର ଗ୍ରାମକୁ କାରରେ ଯାଉଥିଲେ। ବାଟ ବହୁତ ଲମ୍ବା ହୋଇଥିବାରୁ ସେମାନେ ବ୍ୟସ୍ତ ହେଉଥିଲେ। ବହୁତ ଦୂର ଗଲା ପରେ ସେମାନଙ୍କୁ ଭୋକ ହେଲା। ଆଉ କିଛି ଦୂର ଗଲା ପରେ ସେମାନଙ୍କୁ ଗୋଟିଏ ହୋଟେଲ ଦେଖାଗଲା ଏବଂ ସେଠାକୁ ଯାଇ ଖାଇବାକୁ ଇଚ୍ଛା କଲେ। ହୋଟେଲରେ କ'ଣ ଖାଇବା ରଖିଦେଇ କେହି ନାହାନ୍ତି? ହଁ କେହି ତ କାହିଁ ଦେଖାଯାଉନାହାନ୍ତି। ଏଇ ହୋଟେଲ ମାଲିକ ବୋଧେ ଖାଦ୍ୟ ରଖିଦେଇ କୁଆଡେ ଚାଲି ଯାଇଛନ୍ତି। ମୋତେ ଭୟ ଲାଗିଲାଣି, ଏଇଟା ଭୂତ ହୋଟେଲ ନୁହେଁ ତ? ନା ଭୂତ କେହି ନାହାନ୍ତି, ମାଲିକ ବୋଧେ କୁଆଡେ ଚାଲି ଯାଇଥିବ। ଆସିଗଲେ ଶିକାର, ଆଜି ତୁମକୁ ଆଉ ଛାଡ଼ିବିନି, ମାରିଦେବି ମାରିଦେବି। ଭୂତ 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 ଭୂତ। ଆରେ ମାରିଦବରେ ଆମକୁ, ଚାଲ ପଡ଼ିବା ଏଠୁ। ଆଜି ମାରିଦେବି, ଆଉ ଛାଡ଼ିବିନି, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ଭୂତ କାହିଁକି ଆମକୁ ମାରିବାକୁ ଚାହୁଁଛୁ? ଆମକୁ ଛାଡ଼ିଦିଅ, ଆମର କିଛି ଭୁଲ ନାହିଁ। ଏଠିକି ଯିଏ ବି ଆସିଛନ୍ତି ସେମାନଙ୍କୁ ମୁଁ ସମସ୍ତଙ୍କୁ ମାରିଦେଇଛି, ତୁମକୁ ବି ଛାଡ଼ିବିନି। ହେଲେ କାହିଁକି ଆମକୁ ମାରିବାକୁ ଚାହୁଁଛୁ, ସେଇ କାରଣଟି ତ ହେଲେ କହିଦିଅ। ହଁ ଆମକୁ ଟିକେ କହିଦିଅ, କାହିଁକି ଆମକୁ ମାରିବାକୁ ଚାହୁଁଛ ଏବଂ ସମସ୍ତଙ୍କୁ କାହିଁକି ମାରୁଛ? ପ୍ରଥମ ଥର ପାଇଁ କିଏ ଜଣେ ମତେ ଏଇ କଥା ପଚାରିଛି। ହଉ ତାହେଲେ ଶୁଣ, ମୋ ନାଁ ଥିଲା ରାମ। ଏହି ରାସ୍ତା ଦେଇ ମୁଁ ସବୁଦିନ କଲେଜ ଯାଉଥିଲି। ମୁଁ ଜଣେ ଭଲ ଛାତ୍ର ଥିଲି। ପାଠ ପଢ଼ା, ନାଚ ଗୀତ ସବୁ କ୍ଷେତ୍ରରେ ମୁଁ ପ୍ରଥମ ସ୍ଥାନ ଅଧିକାର କରୁଥିଲି। କଲେକ୍ଟର ହବା ମୋର ଲକ୍ଷ୍ୟ ଥିଲା। ଦିନକର କଥା, ମୋ ସାଙ୍ଗ ସହିତ କଲେଜକୁ ଯାଉଥିଲି ଏହି ରାସ୍ତାରେ। ଭୋକ ହେବାରୁ ମୁଁ ଏହି ହୋଟେଲକୁ ପଶି ଆସିଲି ଖାଇବା ପାଇଁ। ତାପରେ ଆଜି ଗୋଟେ ଆମେ ନୂଆ ଶିକାର ପାଇଛେ, ଛାଡ଼ିବାନି ଏମାନଙ୍କୁ। ଧୀରେ ଧୀରେ କହ, ଶୁଣି ପକେଇବେ ଯେ ମାନେ। ନା ଆଉ ସେମାନେ ଯାଇପାରିବେନି, ଏଇଠୁ ବାହାରି ପାରିବେନି। ଏମାନଙ୍କ କଥାରେ କିଛି ଧ୍ୟାନ ଦିଅନି, ଆମ କାମ ସାରିକି ଆମେ ଏଠୁ ବାହାରି ଯିବା। ଏମାନଙ୍କୁ ଦେଖି ମତେ ଡର ଲାଗୁଛି, ଏମାନେ ଯଦି ଆମର କିଛି କରିଦେବେ। ଚାଲ ଶୀଘ୍ର ପଳେଇବା ଏଠୁ। ଚାଲ ଶୀଘ୍ର ଚାଲ। କୁଆଡେ ଯାଉଛ? ଏଇଠୁ ଯାଇପାରିବନି। ଆମେ କଲେଜ ଯିବୁ, ଆମକୁ ଏଠୁ ଯିବାକୁ ଦିଅ। କଣ କହିଲ? ଆମେ ତୁମକୁ ଯିବାକୁ ଦବୁ, ପୁଣି ଏତେ ସହଜରେ? ଆମକୁ ଯିବାକୁ ଦିଅ, ତୁମେ ଆମ ବାପ ଭଳିଆ ହବ। ବାପ ପରି ହବୁ ସିନା, ବାପ ତ ନୁହେଁ ନା। ଏହା ପରେ ସେମାନେ ଆମକୁ କଷ୍ଟ ଦେଇକି ମାରିଲେ। ଆମେ ମରିଗଲା ପରେ ସେମାନେ ଆମକୁ ଛାଡ଼ି ଚାଲିଗଲେ। ଏହାପରେ ମୁଁ ଭୂତରେ ପରିଣତ ହୋଇଗଲି। ଯୋଉମାନେ ମୋର ଏଇ ଅବସ୍ଥା କରିଛନ୍ତି ସେମାନଙ୍କୁ ମୁଁ ଜମାରୁ ଛାଡ଼ିବିନି। ଆଜିଠୁ ଏଇ ହୋଟେଲ ଭୂତିଆ ହୋଟେଲରେ ପରିଣତ ହବ। ଯିଏ ବି ଆସିବ ସମସ୍ତଙ୍କୁ ମାରିଦେବି। ସେମାନେ ତୁମ ସହ ଯାହା କଲେ ଠିକ୍ କଲେନି। ହଁ, ସେମାନେ ଜମାରୁ ଠିକ କଲେନି। ଏବେ ତ ଆମକୁ ଛାଡ଼ି ଦିଅନ୍ତୁ ଭୂତ ମହାଶୟ। ହଁ ମୁଁ ଏବେ ସମସ୍ତଙ୍କୁ ଛାଡ଼ିଦେବି, ମୁଁ କାହାରି ବି କ୍ଷତି କରିବିନି। ଏତେ ଦିନ ହେଲା ମୋ କଥାକୁ କେହି ଶୁଣୁନଥିଲେ, ସମସ୍ତେ ଦୌଡ଼ି ପଳାଉଥିଲେ। ସେଥିପାଇଁ ମୁଁ ମୁକ୍ତି ପାଇପାରୁନଥିଲି। ଏବେ ମୁଁ ମୁକ୍ତି ପାଇଗଲି। ଏବେ ତୁମର କିଛି ହବନି, ଏବେ ଘରକୁ ଯାଇପାର।